ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ମୋର ଆଶୀର୍ବାଦ। ଗାଁମାନଙ୍କୁ ରାମଲୀଳା ହେଲେ ଆର ଅଲଗା ଅଲଗା ପ୍ରୋଗ୍ରାମ ମାନେ ହେଲେ ଯେନ୍ତା ଆମେ ସମସ୍ତେ ଦେଖି ଯାଉଥିଲା ଖଟପିଣା ଧରିକରି ମସନା ପଟି ଧରିକରି ଠିକ ଏନ୍ତା ଆମେ ଏଥର ଦେଖି ଯାଇଥିଲୁ। Thank you.
ମିକ୍ସଚର ରାମଲୀଳାର ସବୁ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଗାଁ ଡୁଙ୍ଗରିପାଲିକେ ଆସିଥିବା ଲାଗି ଆର୍ ଆମର ଭିୱର ମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ।